ବହୁତ ଖୁସି ଲାଗୁଛି ଆଉ ଡେଫିନେଟଲି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆଉ ସେ ଚ୍ୟାଲେଞ୍ଜକୁ ଆଜି ମୁଁ ଓଭରକମ୍ କରିଛି। ମୋ ପ୍ୟାରେଣ୍ଟସ୍ ଆଉ ମୋ ବଡ଼ ବାପା କେଶରଞ୍ଜନ ପ୍ରଧାନ ଦେ ହାଭ୍ ହେଲ୍ପ ମି ଏ ଲଟ୍। ସେମାନଙ୍କର କନଷ୍ଟାଣ୍ଟ ମୋଟିଭେସନ୍ ଥିଲା, ସେମାନେ ମୋତେ କନଷ୍ଟାଣ୍ଟଲି ରିମାଇଣ୍ଡ କରୁଥିଲେ କି ୟୁ ହ୍ୟାଭ୍ ଦି କେପେବିଲିଟି, ୟୁ କ୍ୟାନ୍ କ୍ରାକ୍ ଇଟ୍। ସୋ ଆଇ ଏମ୍ ଭେରି ହ୍ୟାପି। ଆଇ ୱୁଡ଼ ଲାଇକ୍ ଟୁ ଡେଡିକେଟ୍ ଦିସ୍ ଆୱାର୍ଡ଼ ଟୁ ମାଇ ଏଣ୍ଟାୟାର ଫ୍ୟାମିଲି ଆଉ ଆଇ ୱୁଡ଼ ଲାଇକ୍ ଟୁ ଡେଡିକେଟ୍ ଦି ଆୱାର୍ ଦିସ୍ ସକ୍ସେସ୍ ଟୁ ଦ ବ୍ଲାଇଣ୍ଡ କମ୍ୟୁନିଟି ଅଫ୍ ଓଡ଼ିଶା। ଆଗରୁ ବି ଆପଣ ଚେସ୍ରେ ଇଣ୍ଟରନ୍ୟାସନାଲ ଲେଭେଲରେ କୃତିତ୍ୱ ଅର୍ଜନ କରିଛନ୍ତି, ଆଜି ଓଡ଼ିଶା ସିଭିଲ ସର୍ଭିସେସ କ୍ରାକ୍ ହେଲା, ତ ଆଗକୁ କ'ଣ ମାନେ କେତେ ଖୁସି ଲାଗୁଛି, କେମିତି ଆପଣ ପରିଶ୍ରମ କରିଥିଲେ କ'ଣ କହିବେ? ଇଫ୍ ୟୁ ଟକ୍ ଆବାଉଟ୍ ଚେସ୍, ମୁଁ ଏସିଆନ୍ ପାରାଗେମ୍ସ 2018ରେ ଜାକର୍ତ୍ତା ଇଣ୍ଡୋନେସିଆରେ ସିଲ୍ଭର ମେଡ଼ାଲ ପାଇଥିଲି। ତାପରେ ପ୍ରାଇମ୍ ମିନିଷ୍ଟର ମୋଦିଜୀ ଆଉ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଜୀ ମୋତେ ଫେଲିସିଟେଟ୍ କରିଥିଲେ, ତ ଦ୍ୟାଟ୍ ୱାଜ୍ ଅ ଭେରି ପ୍ରାଉଡ୍ ମୋମେଣ୍ଟ। ଆଉ ମୋ ଯେଉଁ ଏକାଡେମିକ୍ସ ଫିଲ୍ଡରେ ମୁଁ ଡେଫିନେଟଲି କିଛି କରିବା ପାଇଁ ଚାହୁଁଥିଲି, ମୁଁ ଆଇ ମିନ୍ ସିଏ ଫାଇନାଲ ମୋର ଖାଲି ଏକ୍ଜାମ୍ ବାକି ଅଛି, ତା ସହିତ ମୁଁ PhD କରୁଛି ରେଭେନ୍ସା ୟୁନିଭର୍ସିଟିରେ। ଆଉ ଏବେ ମୁଁ ଓଡ଼ିଶା ମାଇନିଂ କର୍ପୋରେସନରେ ଆଜ୍ ଆନ୍ ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ କାର୍ଯ୍ୟରତ ଅଛି। ତ ଡେଫିନେଟଲି ଏଇ ଏକ୍ଜାମ୍ଟା କ୍ରାକ୍ କରିବା ପରେ ଇଟ୍ ୱିଲ୍ ହେଲ୍ପ ମି ବୁଷ୍ଟ ମାଇ କନଫିଡେନ୍ସ ଏ ଲିଟିଲ୍ ହାୟର। ତ ମୁଁ ବହୁତ ଖୁସି ଅଛି, ମୋ ଫ୍ୟାମିଲି ବି ବହୁତ ଖୁସି ଅଛି, ମୋ ଅଞ୍ଚଳରେ ସମସ୍ତେ ମୋତେ ବହୁତ ମୋଟିଭେଟ୍ କରିଥିଲେ, ତ ସମସ୍ତଙ୍କୁ ମୋର ଧନ୍ୟବାଦ। ଅଞ୍ଚଳ ଡେଭଲପମେଣ୍ଟ କରିବାର ଡେଫିନେଟଲି ଆମ ଏରିଆ ଗୋଟେ ପଭର୍ଟି ଷ୍ଟ୍ରିକେନ୍ ଏରିଆ, ତ ଏଇ ଏରିଆକୁ ଡେଭଲପ୍ କରିବା ପାଇଁ ଆଇ ୱିଲ୍ ଟ୍ରାଏ ମାଇ ବେଷ୍ଟ। ସବୁ ଜନସାଧାରଣମାନଙ୍କ ଭିତରକୁ ଯାଇକି ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ଅଛି, ତାଙ୍କର ଯେଉଁ ଅସୁବିଧା ଗୁଡ଼ିକ ରହିଛି, ତାକୁ ସଲ୍ଭ କରିବା ପାଇଁ ତାଙ୍କର ପ୍ରୋବ୍ଲେମ୍କୁ ଶୁଣିକି ତା'ର ସଲ୍ୟୁସନ୍ ବାହାର କରିକି ସେଇଟାକୁ ଯେମିତି ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ହୋଇପାରିବ, ସେଥିପାଇଁ ମୁଁ ମୋର ବେଷ୍ଟ ଟ୍ରାଏ କରିବି। ବହୁତ ଖୁସି, ହି ହାଜ୍ ପ୍ରୁଭ୍ଡ ଏ ପଏଣ୍ଟ। ଆକ୍ଚୁଆଲି ଦୃଷ୍ଟିହୀନତା କିମ୍ବା କୌଣସି ପ୍ରକାରର ଶାରୀରିକ ଅସାମର୍ଥ୍ୟ ସଫଳତା ହାସଲ କରିବା କ୍ଷେତ୍ରରେ ପ୍ରତିବନ୍ଧକ ଭାବରେ ଛିଡ଼ା ହୋଇପାରେ, କିନ୍ତୁ ତାକୁ ଓଭରକମ୍ କରାଯାଇପାରେ, ଏ ବିଷୟ ସେ ପ୍ରମାଣିତ କରିଛି। ଥରେ ନୁହେଁ, ଅନେକ ବାର ବିଭିନ୍ନ ଲକ୍ଷ୍ୟକୁ ସେ ଆଖି ସାମ୍ନାକୁ ନେଇକରି ତାକୁ ହାସଲ କରିବା ପାଇଁ ପ୍ରୟାସ କରିଛି ଆଉ ସଫଳ ହୋଇଚାଲିଛି। ଇଏ ଗୋଟେ ପ୍ରକାରର ଏବେ ଗୋଟେ ଧାରଣା ନିଶ୍ଚିତ ଭାବରେ ସୃଷ୍ଟି ହେବ, ୟା ପୂର୍ବରୁ ବି ଓଏଏସ୍ରେ ଦୃଷ୍ଟିବାଧିତ, ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ 100% ଭିଜୁଆଲି ଚ୍ୟାଲେଞ୍ଜ ମାନେ ସଫଳତା ହାସଲ କରିଛନ୍ତି, ସେ ପରମ୍ପରାକୁ ଆହୁରି ସୁଦୃଢ଼ କରିଛି ପ୍ରାଚୁର୍ଯ୍ୟ। ମୁଁ ଆଶା କରୁଛି ଭବିଷ୍ୟତରେ ଏହାଦ୍ୱାରା ଦୃଷ୍ଟିହୀନମାନଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବ ଏବଂ ସେମାନେ ଆଗକୁ ଆହୁରି ସଫଳତା ହାସଲ କରିବା ପାଇଁ ପ୍ରୟାସୀ ହେବେ। ପରିବାର ପାଇଁ ଏଇ 2-3 ମାସ ହେଲା ପ୍ରାଚୁର୍ଯ୍ୟ ଆମ ପାଇଁ ପ୍ରଚୁର ଆନନ୍ଦ ଆଣିଦେଇଛି। ୟା ପୂର୍ବରୁ ସେ ତା'ର ଏମ୍କମ୍ ପରେ ନେଟ୍ କ୍ୱାଲିଫାଏ କରିଯାଇଥିଲା ଏବଂ ରେଭେନ୍ସା ୟୁନିଭର୍ସିଟିରେ PhD ପାଇଁ ମନୋନୀତ ହୋଇଥିଲା। ସେ ପ୍ରକୃତରେ PhD କରୁଥିଲା ତେଲ ରିଭର ଭ୍ୟାଲିର ତା'ର ଇକୋନୋମିକ୍ ହେରିଟେଜ୍ ଉପରେ। ତାପରେ ଯେହେତୁ ସେ ଇଣ୍ଟରନ୍ୟାସନାଲ ମେଡ଼ାଲ ଆଣିଥିଲା ଭାରତ ପାଇଁ ପାରା ଏସିଆନ୍ ଗେମ୍ସରେ, ସେଇଥିରେ ଓଡ଼ିଶା ସରକାର ତାକୁ OMCରେ ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ଏଇ ଜବ୍ଟା ଦେଇଥିଲେ। ସେଇଟା ବି ଏଇ ବାସ୍ 3-4 ମାସ ଭିତରର କଥା। ତାପରେ ସେ OS ପରୀକ୍ଷାରେ ଏ କୃତକାର୍ଯ୍ୟ ହେବାଟା ଆମ ପାଇଁ ବହୁତ ଆନନ୍ଦର କଥା। ଆଉ ଆମେ ଜାଣିଛୁ ଯେ ତା ପାଇଁ ରାସ୍ତା ଆହୁରି ଲମ୍ବା ଅଛି, ଆଗକୁ ସେ ଯିବ ଏବଂ ଆଗକୁ ଆମ ପାଇଁ ଅଞ୍ଚଳ ପାଇଁ ସେ ଆନନ୍ଦ ଆଣିବ, ଗୌରବ ଆଣିବ। ତା ଛଡ଼ା ଭିନ୍ନକ୍ଷମ ସମାଜ ପାଇଁ ତା'ର ଯେଉଁ ସେ ଯେଉଁ ପ୍ରକାରରେ ସେମାନଙ୍କୁ ଇନ୍ସପାୟାର କରୁଛି, ସେମାନଙ୍କୁ ପ୍ରେରିତ କରୁଛି, ଆମେ ଆଶା କରୁଛୁ ଯେ ସେ ଆହୁରି ଆଗକୁ ଯିବ।